ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ଆପଣମାନଙ୍କର ଶାଢ଼ୀରେ ଯେକୌଣସି ଦାଗ ଲାଗିଗଲେ ଆପଣମାନେ କେମିତି ତାକୁ ରିମୁଭ୍ କରିବେ ଆପଣଙ୍କର ସେ ତେଲ ଦାଗ ହେଇଥାଉ ବା ସେ ଯେକୌଣସି ଯାହା ବି ଦାଗ ହୋଇଥାଉ ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା

ସୁନ୍ଦର ପୋଷାକ ପରିଧାନ କରି ଏକ ପର୍ବ କିମ୍ବା ଉତ୍ସବ ପାଳନ କରିବା ପରେ ଏହା ପ୍ରାୟତଃ ଆମ ସହିତ ଘଟିଥାଏ ଯେଉଁଟାକି ଶାଢ଼ୀର ଅବସ୍ଥା ପୁରା ଯାଇଥାଏ ଯାହାକି ତେଲ କିମ୍ବା ଘିଅ ଏସବୁ ଚିହ୍ନ ଆମ ଶାଢ଼ୀରେ ଲାଗିଯାଇଥାଏ ଯେଉଁଟାକି ସୁନ୍ଦର ପୋଷାକଟି ଆମର ଖରାପ ହୋଇଯାଇଥାଏ ଏହିପରି ସିଲ୍କ ଶାଢ଼ୀ କିମ୍ବା ଆପଣଙ୍କର ସୂତା ଶାଢ଼ୀ ଯେକୌଣସି ଯେଉଁ ଶାଢ଼ୀ ବି ହୋଇଥାଉ ଯଦି ଆପଣଙ୍କର ତେଲ ଦାଗ ଲାଗିଯାଇଛି ତାହେଲେ ଆପଣମାନେ କେମିତି ହଟେଇବେ ସେହି ତେଲ ଦାଗକୁ আচন্তু জান প্ৰথমে আপুনি কণ কৰবে যাঢ়িৰে যদি আপোনাৰ তেল বা ঘি দাগ লাগিছে আপোনাৰ সেগে টেলকম পাউডৰ পকাই নেবে তাত সাহ্যৰে ভাল ভাৱে সেই জাগা টি ঘি দেবাবে দেখিব আপোনাৰ তেল দাগে হালকা আপুনি কণ কৰিব আপোনাৰ বাল্টিৰে কিছু উষুম পানী নেবে উষুম পাঁড় কিছু শু মিশাই তাপরে আপন মানে ভালোভাবে সে পাঁিটিকে মিক্স করে নবে মিক্স করে নিয়ে সারা পর যদি আপন মান পাখে সাথে তো আপন মানে সে জায়গায় কন্ডিশনর ইউজ করে পারে দুইটি ভিতর গোটেবি আপনার ভাল ভাবে সেই লিকটি নেবে। বা সে পাঁটি নেবে তাপরে আপনার যে শাড়ি সিল্ক শাড়ি হোক বা আপনার কটন শাড়ি হো তা আপন মানে ডিপ করে দশ রু পনের মিনিট পর্যন্ত ছাড়ি দেবে তাপরে আপন মানে হালকা হাতের দাগ হয়ে স্থানটি ঘষি দেবে দেখবে সঙ্গে সঙ্গে আপনার দাগটি চাল তাপরে আপন মানে পরিষ্কার পাঁড় আপনার সেই শাড়িটি ভালোভাবে ঘষি ধোইদেবে নর্মাল যেমি আপন মানে পোশাক ধুয় ତାପରେ ଆପଣମାନେ ଏହାକୁ ଶୁଖେଇଦେବେ ଦେଖିବେ ଆପଣମାନଙ୍କର ତେଲ ବା ଘିଅ ଦାଗ ସଙ୍ଗେ ସଙ୍ଗେ ଆପଣଙ୍କ ଶାଢ଼ୀରୁ ପୂରାପୁର ରିମୁଭ୍ ହେଇଯାଇଥିବ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ ଯେଉଁଟାକି ଆପଣଙ୍କର ସୂତା ଶାଢ଼ୀ ହେଉ ବା ସିଲ୍କ ଶାଢ଼ୀ ହେଉ ଯେଉଁ ଶାଢ଼ୀରେ ବି ଆପଣଙ୍କର ତେଲ ବା ଘିଅ ଦାଗ ଲାଗିଛି ଆପଣମାନେ ଏହି ଉପାୟ ଆପ୍ଲାଏ କରି ଆପଣଙ୍କର ଶାଢ଼ୀକୁ ପୂରାପୁରି ତେଲମୁକ୍ତ ଯେଉଁଟାକି ଦାଗମୁକ୍ତ କରିପାରିବେ